ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ଉଦ୍ଘାଟିତ ହେଲା ଜଗତସିଂହପୁର ଜିଲ୍ଲାର COVID-19 ହସ୍ପିଟାଲ। ସ୍ଥାନୀୟ ହନୁମାନ ମନ୍ଦିର ପାଖ ବିଜୁ ସ୍ମୃତି ଯାତ୍ରୀ ନିବାସରେ ଏହି ଅସ୍ଥାୟୀ ହସ୍ପିଟାଲ ପାରାଦୀପ ବନ୍ଦର ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ହୋଇଥିବା ଜଣାପଡ଼ିଛି। ମୋଟ 85 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ 5 ଆଇସିୟୁ ରହିଥିବା ଜଣାପଡ଼ିଛି ଏବଂ ଡାକ୍ତର ଏବଂ ଷ୍ଟାଫ୍ ନିୟୋଜିତ ଅଛନ୍ତି। ଜିଲ୍ଲାରେ ଆଦ୍ୟାବିଧି ଗୋଟେ ମଧ୍ୟ କରୋନା ପଜିଟିଭ ବାହାରି ନଥିବା ବେଳେ ଜଗତସିଂହପୁର ଜିଲ୍ଲାର ଜନସାଧାରଣ, ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।